ହେଉଛି ଆଦ୍ୟ ପାର୍ବଣ। ଦୁଇଟି ମୁଖ୍ୟ କାର୍ଯ୍ୟକ୍ରମକୁ ସମସ୍ତେ ଅପେକ୍ଷା କରିଥାନ୍ତି ନିରନ୍ତର। ପ୍ରଥମେ ଅଛନ୍ତି ଆସନ୍ତି ଭଗବତ୍ପାଦ ଶଙ୍କରାଚାର୍ଯ୍ୟ ଆତ୍ମ ଦର୍ଶନ କରିବା ପାଇଁ ଆସନ୍ତି ଆମ ସମସ୍ତଙ୍କର ଉତ୍କଳ ମୌନମଣି ରାଜା ଆଦ୍ୟ ସେବକ ଭାବରେ ସେବା ପ୍ରଦାନ କରିବା ପାଇଁ ଛେରା ପହରା ନୀତି ମଧ୍ୟ ଆମକୁ ପାଳନ କରାଯାଏ। ରଥ ଟାଣିବା ପୂର୍ବରୁ ରଥକୁ ଉପଯୁକ୍ତ ସ୍ଥାନରେ ସ୍ଥାନିତ କରୁଛନ୍ତି ସେବାୟତ ବର୍ଗ ପୁଲିସ ପ୍ରଶାସନ। ଆମେ ସମସ୍ତେ ଜାଣିଛେ ଶ୍ରଦ୍ଧା ଓ ବିଶ୍ୱାସର ଯେଉଁ ସୁଖପକ୍ଷୀ ଅଣବାର୍ତ୍ତା ପ୍ରଚାର କରିବେ ଭଗବାନ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ସମସ୍ତେ ଆଜି ସେହି ମହାପ୍ରଭୁଙ୍କର ଅମୃତମୟ ଘୋଷଯାତ୍ରାରେ ଯେତେବେଳେ ଦର୍ଶନ କରିବେ ଶ୍ରଦ୍ଧା ବିଶ୍ୱାସକୁ ନେଇ ଦର୍ଶନ କରିବେ ଦର୍ଶନ କରିବେ ତାହେଲେ କ'ଣ ମିଳିବ ନା କେବଳ ମୁକ୍ତି ହିଁ ମୁକ୍ତି ମିଳିବ। ସେ ମୁକ୍ତି ହେଉଛି ସାହାଯ୍ୟ ରହିଛି ଏବଂ ସେ ମଙ୍ଗଳାର୍ପଣ ନୀତିରେ 14ଟି ଜିନିଷ ମହାପ୍ରଭୁଙ୍କୁ ଲାଗି ଏବଂ ଯେଉଁଥିରେ କି ଅକ୍ଷତ ନାରିକେଳ ଏବଂ ଗୋରଚନା ଦଧି ମହୁ ଇତ୍ୟାଦି ବହୁ ଦ୍ରବ୍ୟ ତାଙ୍କର ରହେ ଏହି ମଙ୍ଗଳାର୍ପଣ ସମୟରେ। ଏବଂ ପୂଜା ପଣ୍ଡା ଅଧୀରସ୍ଥ ଅତି ମହାପାତ୍ର ବିଭିନ୍ନ ମାଡ଼ର ଠିକ୍ ସେଇଭଳି ଗଜପତି ଯିଏକି ଜଗନ୍ନାଥଙ୍କର ରାଜ୍ୟ ସେବକ ଶ୍ରୀମନ୍ଦିର ଶକ୍ତିଲିପିରେ 1 ନମ୍ବରରେ ତାଙ୍କର ସେବା ରହିଛି। ପ୍ରଥମ ସେବକ ଭାବରେ ଅଭିହିତ ହେଉଛନ୍ତି ଏବଂ ଏହି ପ୍ରଥମ ସେବକ ଆଜି ଦାରୁ ବ୍ରହ୍ମଙ୍କ ନିକଟରେ ଆଜି ସେବା କରୁଛନ୍ତି। ତାଙ୍କର ରାଜନୀତି ସେବା ଏବଂ ଛେରା ପହଁରା ସେବା କରୁଛନ୍ତି। ସେହି ସେବା ତାଙ୍କର ସେତେବେଳେ ତ ଏକଥା କହୁନଥିଲା। ନିକଟରେ ଆଜି ଭକ୍ତମାନେ ତାଙ୍କର ଜନିତ ଯେଉଁ ତାଙ୍କର ଶୋକକୁ ତାଙ୍କରି ଚରଣରେ ସମର୍ପଣ କରିଦେଉଛନ୍ତି। ଯେଉଁ ସେବାର ଭାବରେ ଆଦି ଦୈବିକ ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ତ୍ରିତାପ ପ୍ରଭୁଙ୍କର ନିକଟରେ ସମର୍ପଣ କରିଦେଉଛନ୍ତି। ସେହି ଆମରି ରାଜା ଯେଉଁ ରାଜା ତାଙ୍କୁ ନିଜକୁ ରାଉତ ଭାବି ସମର୍ପଣ କରିଥିଲେ, ଯେଉଁ ରାଜା ରାଜନୀତି କରୁଛନ୍ତି ରାଜନୀତି କହିଲେ କ'ଣ ଦ୍ୱାରା ହେଉଥିବା ନୀତି ରାଜନୀତି। ଆସିବେ ମହାପ୍ରଭୁଙ୍କ ନିକଟରେ ଦଣ୍ଡ ପ୍ରଣାମ କରିବେ, ଶୁକ୍ଳ ବସ୍ତ୍ର ତାଙ୍କର ପ୍ରଦାନ କରିବେ। ଯାହାକି କପଳେନ୍ଦ୍ର ଦେବଙ୍କ ସମୟଠାରୁ ଶୁକ୍ଳ ବସ୍ତ୍ର ପ୍ରଦାନ କରିବା ମହାପ୍ରଭୁଙ୍କ ନିକଟରେ ଆରମ୍ଭ ହୋଇଥିଲା। ତାପରେ ପୁଷ୍ପାଞ୍ଜଳି ଦେବେ, କର୍ପୂର ଆଳତି କରିବେ, ସୁନା ଚାମର କାଣ୍ଡ ଚାମର କରିବେ, ଦଣ୍ଡ ପ୍ରଣାମ କରିସାରିବା ପରେ ମାର୍ଜନା କରିବେ। ଭାବନା ପ୍ରଭୁଙ୍କ ନିକଟରେ ସେବକ ଗଜପତିଙ୍କର ନାହିଁ ଭେଦଭାବ ବିଚାର ପ୍ରଭୁଙ୍କ ନିକଟରେ ମାଗୁଛନ୍ତି। କେବଳ ମୁଁ ଏତିକି ମାଗୁଛି ପ୍ରଭୁ ତୁମରି ଚରଣରେ ତୁମରି ପାଖରେ ମୋର ସେବାକୁ କିପରି ଭାବରେ ଉତ୍ସର୍ଗିତ କରିବି। ଦେଶ ଜାତି ଏବେ ମଧ୍ୟ ସାକ୍ଷୀ, ଇତିହାସ ଏବେ ମଧ୍ୟ ସାକ୍ଷୀ। ପ୍ରଭୁଙ୍କର ରାଜା ଠାକୁର ରାଜା ଏତେ ଉତ୍ସର୍ଗିତ ଭାବନା ଦିନ ଆପଣଙ୍କୁ ଆଣି ମନ୍ଦିରରେ ପ୍ରତିଷ୍ଠିତ କଲା। କିନ୍ତୁ ଆଜି ସେଟା ପ୍ରଭୁ ମୋର କିଛି ଦରକାର ନାହିଁ। ମୋତେ ମୋର ବଂଶରେ କେହି ରହୁ ନ ରହୁ ବୋଲି କାହିଁକିନା ମୋ ଉପରେ କେହି କହିବେନି ମୋର ମୁଦ୍ରା ଗଠନ କେତେ ଭାବନା ଥିଲା ଉତ୍ସର୍ଗିତ ଭାବନା। ଇତିହାସ ପୁଣି ଆଉ ଗୋଟିଏ ସାକ୍ଷୀ। ଏ ଦେଶର ରାଜା ବୀରକିଶୋର ଦେବ ଯେତେବେଳେ ତାର ଜାତି ଯୁଦ୍ଧ ହେଇଥିଲେ ମରହଟା ଶାସନ ସମୟରେ ସେ ମଧ୍ୟ କହିଥିଲେ ସେବା ମନ୍ତ୍ର ହେରି ଦେବେ ପ୍ରଭୁ ମୁଦ୍ରା ରଖିବ କି ପାଇଁ ଭାଇ ନଦିଅ ମୁଣ୍ଡଠାରୁ ଚନ୍ଦ୍ରାର ବାର ଅର୍ଥୁର ଆଳତି କରୁଛନ୍ତି। ଅଦ୍ଭୁତ ଗୁଣେନ ମନୋହରେଣ ସୁବର୍ଣ୍ଣ ପାତ୍ରା ତରୁଣ ମୁଖେନ ସଦୀପ୍ତ ଭାଷା ସମନ୍ତ ବେନ ଜ୍ଞାନ ଜନା ଜଗନ୍ନାଥ ରୂପେ। ପ୍ରଭୁ ମୁଁ ତୁମ ନିକଟରେ କର୍ପୂରରେ ଯେଉଁ ଆଳତି ପ୍ରଦାନ କରୁଛି ସେ କର୍ପୂର ଆଳତିର ସୁସ୍ୱାଦୁ ଆମେ ବିଚାର କରିବା। କର୍ପୂର ଆଳତିର ଶୁଭ ବିଧରେ ସମଗ୍ର ବିଶ୍ୱକୁ ମୋହିତ କରୁଛନ୍ତି। ଆଶୀର୍ବାଦର ଧାରା ବକ୍ତି ଦିଅ ପ୍ରଭୁ, ତୁମର ଆଶୀର୍ବାଦରେ ଧାରାରୁ ସମସ୍ତ ରୋଗ ଶୋକ ଦୁଃଖ ଦୂର ହେଇଯାଉ। ସମସ୍ତେ ଶାନ୍ତି ମୈତ୍ରୀରେ ସେହି ଧର୍ମ ଧାରା ଭିତରେ ବାନ୍ଧି ହେଇଯାଉ।
ଯାତ୍ରା ହେଉଛି ଦେବ କୁଟୁମ୍ବ ଭାବଭାଷର ଯାତ୍ରା ଏ ମିଳନର ଯାତ୍ରା ଭକ୍ତ ସହିତ ଭଗବାନଙ୍କର ମିଳନର ଯାତ୍ରା ଜନ୍ମ ବେଦୀକୁ ଇହୁତି ଯାତ୍ରା କର୍ମ ବେଦୀରୁ ଜନ୍ମ ବେଦୀକୁ ମନୁଷ୍ୟକୁ ଶିଖାଉଛନ୍ତି ପ୍ରଭୁ ଜୀବନରେ ଯେତେ ବଡ଼ ହେଲେ ମଧ୍ୟ ମାତୃଭୂମିର ମୋହ ଛାଡ଼ନା ମାଟିର ମଣିଷ ମମତାକୁ କେବେ ହେଲେ ପରିତ୍ୟାଗ କରନା ପରେ ହେଲେ ମଧ୍ୟ ବାସ ସେଇ ମାଟିର ବାସନାରେ ରଖିଛି ମୋହ ମୁଁ ଶ୍ରୀକ୍ଷେତ୍ରର ବାସିନୀ ମୁଁ ଜାଣିଛି ପ୍ରଭୁଙ୍କ ନିକଟରେ ଯୋଉ ଆବିରତା ଆମେ ଦେଖିଥିଲୁ ଯେତେବେଳେ କରୋନା ସମୟରେ ସମସ୍ତ ବାତାବରଣ ସମଗ୍ର ଓଡ଼ିଶା ଭାରତବର୍ଷ ବନ୍ଦ ହେଇଯାଇଥିଲା ସମସ୍ତେ କବି ଶ୍ରୀକ୍ଷେତ୍ର କେବଳ ଏଇଥିପାଇଁ ଖ୍ୟାତ ସମୁଦ୍ର ଅଛି ଲୋକ ଆସୁଛନ୍ତି ପର୍ଯ୍ୟଟକ ବୁଲିବା ପାଇଁ ସମୁଦ୍ରକୁ ମନ୍ଦିର କୁଣ୍ଡେ ତା ଭୁଲ ଯେତେବେଳେ ମନ୍ଦିର ସବୁ କିଛି ଖୋଲିଲା ଗାଡ଼ି ମଟର ଚାଲିଲା ବେଳାଭୂମିରେ ମଧ୍ୟ ହୋଟେଲ ଚାଲିଲା କିନ୍ତୁ ମନ୍ଦିର ବନ୍ଦ ଥିଲା ସେତିକିବେଳେ ଆମେ ଦେଖିଛୁ ଗୋଟେ ହେଲେ ଭକ୍ତ ଶ୍ରୀକ୍ଷେତ୍ରକୁ କେହି କେବେ ଆସିଥାନ୍ତି କିନ୍ତୁ ଯୋଉଦିନ ମନ୍ଦିରର ପ୍ରଥମ ଦର୍ଶନ ଆରମ୍ଭ ହେଲା ଆମେ ମଧ୍ୟ ଦେଖିଛୁ ଭକ୍ତମାନେ କେତେ ତାଙ୍କ ଭିତରେ ଯୋଉ ବ୍ୟାକୁଳ ଥିଲା ଦୌଡ଼ି ଆସିଥିଲେ ଦୂର ଦୂରାନ୍ତରୁ ପ୍ରଭୁଙ୍କ ନିକଟରେ ଦେଖିବା ପାଇଁ ମନ ଭିତରେ ଥିଲା ଉଚ୍ଛୃଙ୍ଖଳ ଭାବନା ଯେତେବେଳେ ବଡ଼ ଭାଙ୍ଗି ଯାଇଥିଲା ଲୋକମାନଙ୍କୁ ପଚରା ଯାଇଥିଲା ତମେ ଏତେ ଗହଳି ଭିତରେ ଆସୁଛ ତମେ କଣ କହିବ ସେଇ 70-80 ବର୍ଷର 90 ବର୍ଷର ବୁଢ଼ୀ କହୁଥିଲେ ମରିଗଲେ ଚିନ୍ତା ନାହିଁ ମୁଁ ଆସିଛି କେବଳ ମୋର ପରିବାର ଶାନ୍ତକୁ ଦେଖିବା ପାଇଁ এই যে সমর্পিত ভাবনা এই যে আত্মীয়তার ভাবনা ওড়িয়া জাতির এই যে গর্ব এই ওড়িয়া জাতির ইতিহাস সংস্কৃতি তার সাক্ষ্য নৃত্য গীত সঙ্গীত পরিচয় ସବୁ କିଛି କହିଲେ এই বিশ্বর মহিমা কোটি কল্পনা না জগন্নাথ যাহাଙ୍କର বিনা ଏ ପୁତ୍ର କରିଗଲେ ନା ପରବର୍ତ୍ତୀ ପରବର୍ତ୍ତୀ ଭାଷା ଭାଷ୍ୟକାର ଭାବରେ এই ଜଗନ୍ନାଥଙ୍କର ଲୀଳା ଭାବ କିନ୍ତୁ ଅସନ୍ତି ବଡ଼ ବଡ଼ ଭାବ କେମିତି ସରିବନି ମୋର ଦେହ ସିନା ହୋଇ ରହିଅଛି ମୋର ଦେହ ସିନା ବିଗିରେ ହିସାବ କରିଲେ ଜଳଦଣ୍ଡ ନାହିଁରେ କଣ ମୋର ଭାବକୁ ହିସାବ କରିବା ମୋର ଇତିହାସ ଯେତେବେଳେ ସର୍ବେଶାମ ରହସ୍ୟ ଯୋଉ ସର୍ବ ରହସ୍ୟ ତମ ପୁରୁଷୋତ୍ତମ ରହସ୍ୟ ଜୀବନା ଜଗତି ଛାଡ଼ ମନୁଷ୍ୟର ମୋର ରହସ୍ୟ କିପରି ବା ବନିପାରିବ ଛାଡ଼ ରହସ୍ୟ ମୋର ଏତେ ଅବର୍ଣ୍ଣନୀୟ ଚିନ୍ତା ଚେତନା ଭିତରେ ବନିପାରିବ କଣ ସେ ଦିବ୍ୟ ତଥାପି ଆସନ୍ତୁ ସୁସଜ୍ଜିତ ରଥରେ ଆମର ଚତୁର୍ଦ୍ଧାର ବିଗ୍ରହ ଏବଂ ଯାତ୍ରା କରୁଛନ୍ତି ସେଇ କ୍ରମରେ ପ୍ରଥମ ଯାତ୍ରା ଆରମ୍ଭ ହେଇଛି ତାଳଧ୍ୱଜ ରଥର ଆମେ ସମସ୍ତେ ସନ୍ଦର୍ଶନ କରୁଛେ ଧ୍ୱଜାମୂର୍ତ୍ତି ହେଉଛନ୍ତି ଲକ୍ଷ୍ମୀ ନୃସିଂହ ରଥାରୂଢ଼ ଦେବତାମାନେ ସେଇ ଘୋଷଯାତ୍ରାରେ ଆଗିଏ ଦଙ୍ଗ କଠୋର ଆଳତି କରୁଛନ୍ତି କଠୋର ପ୍ରେମ ମନ ପ୍ରେମ ସୁମନ୍ତ ପାତ୍ରା ପ୍ରସନ୍ନ ପବିତ୍ର ଭାଷା ଅଖଣ୍ଡ ବେନ ଜାଣିଗଣା ଜଗନ୍ନାଥ ପୂଜେ ପ୍ରଭୁ ମୁଁ ତୁମ ନିକଟରେ କଠୋରରେ ଯୋଉ ଆଳତି ପ୍ରଦାନ କରୁଛି ସେ କଠୋର ଆଳତିର ସୁସ୍ୱାଦୁ ଆମେ ବିଚାର କରିବା କଠୋର ଆଳତିର ଶୁଭ କୁହେ ସମଗ୍ର ବିଶ୍ୱକୁ ହିମତିତ କରିছে ଆଶୀର୍ବାଦର ଧାରା ବର୍ଷିଯିବ ପ୍ରଭୁ ତୁମର ଆଶୀର୍ବାଦରେ ଧାରାରୁ ସମସ୍ତ ରୋଗ ଶୋକ ଦୁଃଖ ଦୂର ହେଇଯାଉ ସମସ୍ତେ ଶାନ୍ତି ମୈତ୍ରୀରେ ସେଇ ଧର୍ମ ଧାରା ଭିତରେ ବାନ୍ଧି ହେଇଯାଉଛନ୍ତି ଯାତ୍ରା ହେଉଛି କୁଟୁମ୍ବ ଭାବଭାଷର ଯାତ୍ରା ଏ ମିଳନର ଯାତ୍ରା ଭକ୍ତ ସହିତ ଭଗବାନଙ୍କର ମିଳନର ଯାତ୍ରା ଜନ୍ମ ବେଦୀକୁ ଇହୁତି ଯାତ୍ରା କର୍ମ ବେଦୀରୁ ଜନ୍ମ ବେଦୀକୁ ମନୁଷ୍ୟକୁ ଶିଖାଉଛନ୍ତି ପ୍ରଭୁ ଜୀବନରେ ଯେତେ ବଡ଼ ହେଲେ ମଧ୍ୟ ମାତୃଭୂମିର ମୋହ ଛାଡ଼ନା ମାଟିର ମଣିଷ ମମତାକୁ କେବେ ହେଲେ ପରିତ୍ୟାଗ କରନା ପରେ ହେଲେ ମଧ୍ୟ ବାସ ସେଇ ମାଟିର ବାସନାରେ ରଖିଛି ମୋହ ମୁଁ ଶ୍ରୀକ୍ଷେତ୍ରର ବାସିନୀ ମୁଁ ଜାଣିଛି ପ୍ରଭୁଙ୍କ ନିକଟରେ ଯୋଉ ଆବିରତା ଆମେ ଦେଖିଥିଲୁ ଯେତେବେଳେ କରୋନା ସମୟରେ ସମସ୍ତ ବାତାବରଣ ସମଗ୍ର ଓଡ଼ିଶା ଭାରତବର୍ଷ ବନ୍ଦ ହେଇଯାଇଥିଲା ସମସ୍ତେ କବି ଶ୍ରୀକ୍ଷେତ୍ର କେବଳ ଏଇଥିପାଇଁ ଖ୍ୟାତ ସମୁଦ୍ର ଅଛି ଲୋକ ଆସୁଛନ୍ତି ପର୍ଯ୍ୟଟକ ବୁଲିବା ପାଇଁ ସମୁଦ୍ରକୁ ମନ୍ଦିର କୁଣ୍ଡେ ତା ଭୁଲ ଯେତେବେଳେ ମନ୍ଦିର ସବୁ କିଛି ଖୋଲିଲା ଗାଡ଼ି ମଟର ଚାଲିଲା ବେଳାଭୂମିରେ ମଧ୍ୟ ହୋଟେଲ ଚାଲିଲା କିନ୍ତୁ ମନ୍ଦିର ବନ୍ଦ ଥିଲା ସେତିକିବେଳେ ଆମେ ଦେଖିଛୁ ଗୋଟେ ହେଲେ ଭକ୍ତ ଶ୍ରୀକ୍ଷେତ୍ରକୁ କେହି କେବେ ଆସିଥାନ୍ତି କିନ୍ତୁ ଯୋଉଦିନ ମନ୍ଦିରର ପ୍ରଥମ ଦର୍ଶନ ଆରମ୍ଭ ହେଲା ଆମେ ମଧ୍ୟ ଦେଖିଛୁ ଭକ୍ତମାନେ କେତେ ତାଙ୍କ ଭିତରେ ଯୋଉ ବ୍ୟାକୁଳ ଥିଲା ଦୌଡ଼ି ଆସିଥିଲେ ଦୂର ଦୂରାନ୍ତରୁ ପ୍ରଭୁଙ୍କ ନିକଟରେ ଦେଖିବା ପାଇଁ
ଗୀତ ସଙ୍ଗୀତ ପରିଚୟ ସବୁ କିଛି ଦେଲେ ଏ ବିଶ୍ୱର ମହିମା କୋଟି କଳ୍ପନାଥ ଜଗନ୍ନାଥ ଯାହାଙ୍କ ବିନା ସେ ପରବର୍ତ୍ତୀ ପରବର୍ତ୍ତୀ ଭାଷା ଭାଷାକାର ଭାବରେ ଜଗନ୍ନାଥଙ୍କର ଲୀଳା ଭାବ ଦର୍ଶନୀ ପରମ୍ପରା ଭାବ କେମିତି ସରିବନି ମୋର ଦେହ ସିନା ହୋଇ ରହିଅଛି ମୋର ଦେହ ସିନା ପୃଥିବୀରେ ଭାବ ହିସାବ କରିଲେ ଜଳକଣ୍ଟଇ ନାହିଁରେ ମୋର ଭାବକୁ ହିସାବ କରିବା ମୋର ଇତିହାସକୁ ଯେତେବେଳେ ସର୍ବଦେଶ ରହସ୍ୟ ଯେଉଁ ସର୍ବ ରହସ୍ୟ ନାମ ପୁରୁଷୋତ୍ତମସ୍ୟ ଜୀବନା ଯାହାନ୍ତି ତ ମନୁଷ୍ୟ ଛାଡ଼ ମନୁଷ୍ୟ ମୋର ରହସ୍ୟ କିପରି ବା ହୋଇପାରିବ ଛାଡ଼ ମୋର ଏତେ ଅବର୍ଣ୍ଣନୀୟ ଚିନ୍ତା ଚେତନା ଭିତରେ କିନ୍ତୁ ବନିପାରିବ ମୋର ସେ ଦିବ୍ୟ ଖାଦ୍ୟ ଆସନ୍ତୁ କିଛି କ୍ରମରେ ପ୍ରଥମ ଯାତ୍ରା ଆରମ୍ଭ ହୋଇଛି ତାଳଧ୍ୱଜ ରଥର ଆମେ ସମସ୍ତେ ସମ୍ଦର୍ଶନ କରୁଛୁ ଧ୍ୱଜାମୂର୍ତ୍ତି ହେଉଛନ୍ତି ଲକ୍ଷ୍ମୀ आवश्यक द्वापर जुगे आवश्यक प्रत्याश करे खिदिरपुर में क्या जगन्नाथ मंदिर है रे? हाँ?